ଚଳିତ ଖରିଫ ଫସଲ ଧାନ ଅମଳ ବେଳକୁ ବର୍ଷା ଓ ପବନ ହେବାରୁ ଧାନ ଅମଳ କରିବାରେ ବିଳମ୍ବ ହୋଇଛି। ସେଥିପାଇଁ ଚାଷୀ ମଣ୍ଡିକୁ ଧାନ ଆଣିବାରେ ବିଳମ୍ବ ହେଉଥିଲେ ମଧ୍ୟ ଇଚ୍ଛାପୁର ମା ଲଙ୍କେଶ୍ୱରୀ ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ ପ୍ରଶାସନିକ ଦ୍ୱାରା ନିର୍ଦ୍ଧାରିତ ତାରିଖରେ ମଣ୍ଡିର ଶୁଭାରମ୍ଭ କରାଯାଇଛି। କଲମ୍ପୁର ରାଜସ୍ୱ ନିରୀକ୍ଷିକା ସୁଭଦା ନାୟକ ଏଥିରେ ଯୋଗ ଦେଇ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନଙ୍କ ସମେତ ପ୍ରଥମେ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରି ଶୁଭାରମ୍ଭ କରିଥିଲେ। ମଣ୍ଡି ଶ୍ରମିକମାନଙ୍କ ଉପସ୍ଥିତିରେ ରାଇସ୍ ମିଲ୍ ମାଲିକ ମୁକେଶ ରାଜପୁରୋହିତ, ଚାଷୀ ରାଧେଶ୍ୟାମ ଶର୍ମା, ଭୋଦେବ ପୂଜାରୀ, ନିଧନ ନାଗ, ଭୁଜବଲ କରୁଆ, ନିମାଇ ଦୁର୍ଗା ପ୍ରମୁଖ ଶୁଭାରମ୍ଭ କାର୍ଯ୍ୟକ୍ରମ ସଫଳ କରିଥିଲେ। ନିୟନ୍ତ୍ରିତ ବଜାର କମିଟି ମୁଖୀଗୁଡ଼ାରୁ ମଧୁସୂଦନ ପାତ୍ର, ରବୀନ୍ଦ୍ର ପ୍ରଧାନୀ ଉପସ୍ଥିତ ରହିଥିବା ବେଳେ ଶୃଙ୍ଖଳାର ସହିତ ଧାନ କିଣାବିକା ହେବ ବୋଲି ମତବ୍ୟକ୍ତ କରିଛନ୍ତି। ପରିଚୟ ମ୍ୟାଡମ୍, ମୁଁ କଲମ୍ପୁରାରେ ନା ସୁଭଦା ନାୟକ। ଆଜି ଆମର କଲମ୍ପୁରର ଇଚ୍ଛାପୁର ମଣ୍ଡିଟା ଓପନିଂ ହୋଇଛେ, ଆଉ ଖୁରୁଖୁରୁରେ ହେବା ବୋଲି ଆମର ଆଶା ଆଉ ଫୁଲ୍ ବିଶ୍ୱାସ। ସମସ୍ତ ଜନତା ବି ଆମର ସମସ୍ତଙ୍କେ ସପୋର୍ଟ କରବେ, କେହି ବିଶୃଙ୍ଖଳା ନେଇ ସୃଷ୍ଟି କରନ୍, ଆଉ ଆରାମସେ ଆମର ଷ୍ଟାଫ୍ମାନେ ବି ତାଙ୍କୁ କୋପରେଟ୍ କରବେ। ଆଉ ସାଧାରଣ ଜନତା ଏଫିକ୍ୟୁର ମାନରେ ଆମର 1940 ଟଙ୍କା, ଆଉ ଉତ୍ତମ ସରୁ ଧାନ ଗ୍ରେଡ୍ ଏରେ 1960 ଟଙ୍କା ନିର୍ଦ୍ଧାରିତ ହୋଇଛି। ଆଉ ମଣ୍ଡି ଶେଷ ପର୍ଯ୍ୟନ୍ତ ସମସ୍ତଙ୍କ ଚାଷୀଙ୍କୁ ସୁଖ ସୁବିଧା ଦେବା ଲାଗି ଆମର ଷ୍ଟାଫ୍ମାନେ ସମସ୍ତେ ପ୍ରତିଶ୍ରୁତି ଦେଉଛୁଁ, ଆଉ ଭଲ କିନା ଚଲାମୁ ବୋଲିକିନା ଭାବୁଛୁଁ। ବାକି ବର୍ଷ ବି ଧାନ ଏଇ ବର୍ଷ ବି ଘିନ୍ମୁ, କେନ୍ତା କ'ଣ ମଣ୍ଡି ସୁରୁଖୁରୁରେ ଚାଲୁ ସେଟା ଆମେ।